Student, today we are going to discuss about the major challenges faced by Indian democracy. ତ ଆଜି ଆମେ ଗଣତନ୍ତ୍ର ପ୍ରତି ଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଗଣତନ୍ତ୍ରର କ'ଣ ସବୁ ଆହ୍ୱାନ ରହିଛି? ଆହ୍ୱାନ ମିନ୍ସ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ଗଣତନ୍ତ୍ରଟା ଆଗକୁ ବଢ଼ିପାରୁନି। ତ ଦେଖ, ଭାରତ ପୃଥିବୀର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ଜାଣିଛେ, ଭାରତ ହେଉଛି ପୃଥିବୀର ଗୋଟେ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ 1950 ଜାନୁଆରୀ 26 ତାରିଖରେ ଏକ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଛି। ତ ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ 1950 ଜାନୁଆରୀ 26 ତାରିଖରେ ଏକ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଛି ଓ ଭାରତବର୍ଷ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି। ତ ଭାରତ ଗୋଟେ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତର ସମ୍ବିଧାନର ମୁଖବନ୍ଧରେ ବର୍ଣ୍ଣିତ ନୀତି, ଆଦର୍ଶ ଓ ଲକ୍ଷ୍ୟଗୁଡ଼ିକ କାର୍ଯ୍ୟକାରୀ କରାଯିବା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବାକୁ ବିଭିନ୍ନ ପ୍ରୟାସମାନ କରାଯାଇଛି। ତ ଦେଶ ସ୍ୱାଧୀନ ହେବା ପରେ ପରେ ସମ୍ବିଧାନର ପ୍ରିଆମ୍ବଲରେ ଯେଉଁ ସବୁ ନୀତି, ଆଦର୍ଶ, ଲକ୍ଷ୍ୟ ଗୁଡ଼ିକ ରହିଛି, ସେଇଟା ଯେମିତି କାର୍ଯ୍ୟକାରୀ କରାଯିବ, ତା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କେମିତି ମଜବୁତ କରାଯିବ, ତାହାର ବିଭିନ୍ନ ପ୍ରୟାସମାନ କରାଯାଇଛି। କିନ୍ତୁ ଭାରତ ସ୍ୱାଧୀନ ପାଇବା ପରେ ମଧ୍ୟ ଭାରତର ଗଣତନ୍ତ୍ର ଓ ଏହାର ପ୍ରକ୍ରିୟା ଦୃଢ଼ ନୁହନ୍ତି। କିନ୍ତୁ ଭାରତ ସ୍ୱାଧୀନ ପାଇବା ପରେ ମଧ୍ୟ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଏତେ ଦୃଢ଼ ନୁହନ୍ତି। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ନାନା ପ୍ରକାର ଆହ୍ୱାନ ଦୃଷ୍ଟିଗୋଚର ହୁଏ। ତ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ନାନା ପ୍ରକାର ଆହ୍ୱାନ ଦୃଷ୍ଟିଗୋଚର ହୁଏ। ମାତ୍ର ଗଣତନ୍ତ୍ରର ସଫଳ ରୂପାୟନ କ୍ଷେତ୍ରରେ ଯେଉଁ ପ୍ରକ୍ରିୟା ଅବଲମ୍ବନ ଜରୁରୀ ମନେ ହୁଏ, ତାହା ଅନେକ ପ୍ରକାର ବିରୋଧର ସମ୍ମୁଖୀନ ହେବାର ନଜିର ଦେଖିବାକୁ ମିଳିଛି। ତ ଗଣତନ୍ତ୍ରର ସଫଳ ରୂପାୟନ କ୍ଷେତ୍ରରେ ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ ଜରୁରୀ ମନେ ହୁଏ, ତାହା କ'ଣ ହେଇଛି କି ଅନେକ ପ୍ରକାରର ବିରୋଧର ସମ୍ମୁଖୀନ ହେବାରେ ନଜିର ଦେଖିବାକୁ ମିଳେ। ସେସବୁ ଆହ୍ୱାନ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ବିରୋଧାଭାସ ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ତ ଗଣତନ୍ତ୍ରର ସଫଳ ରୂପାୟନ କ୍ଷେତ୍ରରେ ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇଛି, ତାହା ଅନେକ ପ୍ରକାରର ବିରୋଧ ହେଇଛି ଓ ବିରୋଧୀର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ତ ସେଇ ସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିରୋଧାଭାସ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ ହେଲା, ପ୍ରଥମ ହେଲା ଆମର ଅସମାନତା, ଇନ୍ଇକ୍ୱାଲିଟି, ନିରକ୍ଷରତା, ଇଲିଟରେସି, ଆଞ୍ଚଳିକତାବାଦ, ରିଜନାଲିଜିମ୍, ନକ୍ସଲ ସମସ୍ୟା, ନକ୍ସଲାଇଟ୍ ପ୍ରୋବ୍ଲେମ୍, ଲିଙ୍ଗଗତ ଅସମାନତା, ଜେଣ୍ଡର ଇନ୍ଇକ୍ୱାଲିଟି। ତ ମେଜର ଏଇ ପାଞ୍ଚଟା କ'ଣ ହେଇଛି କି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଗୋଟେ ବିରାଟ ବଡ଼ ଆହ୍ୱାନ ଭାବରେ ଠିଆ ହୋଇଛି। ଦେଖିବା ଫାର୍ଷ୍ଟ ନମ୍ବର ପଏଣ୍ଟ, ଅସମାନତା କାହାକୁ କୁହାଯାଏ? ଇନ୍ଇକ୍ୱାଲିଟି କହିଲେ କ'ଣ ବୁଝୁଛ? ତ ଇନ୍ଇକ୍ୱାଲିଟି ବା ଅସମାନତା ମଧ୍ୟ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଗୋଟେ ବିରାଟ ବଡ଼ ଆହ୍ୱାନ। ଗଣତାନ୍ତ୍ରିକ ରାଷ୍ଟ୍ର ସମାନତା ନୀତି ଉପରେ ପର୍ଯ୍ୟବେସିତ। ଆମେ ଜାଣିଛେ, ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟରେ ବି ପଢ଼ିଲେ, ତାର ସୁଗୁଣରେ ବି ପଢ଼ିଲେ। ତ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ ସମାନତା ଉପରେ ବିଶ୍ୱାସ କରିଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନ ଆଗରେ ସମସ୍ତେ ସମାନ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନ ଆଗରେ ସମସ୍ତେ ସମାନ। ଏଠାରେ ଭେଦଭାବ ଓ ବୈଷମ୍ୟର ସ୍ଥାନ ନଥାଏ। ତ ଏଠାରେ କୌଣସି ଭେଦଭାବ ବା ବୈଷମ୍ୟର ସ୍ଥାନ ନଥାଏ। ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଏଠାରେ ଲୋକମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ସମ୍ବିଧାନର ପ୍ରସ୍ତାବନା, ମୌଳିକ ଅଧିକାର ଓ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଧ୍ୟାୟରେ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ତ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଏଠାରେ ଲୋକମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ସମ୍ବିଧାନର ପ୍ରସ୍ତାବନା ହଉ, ମୌଳିକ ଅଧିକାର ହଉ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଧ୍ୟାୟରେ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ମାତ୍ର ସାମ୍ବିଧାନିକ ବିଧି ବ୍ୟବସ୍ଥା ସତ୍ତ୍ୱେ ସ୍ୱାଧୀନତାର ପରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସମାନତା ଅଣାଯାଇ ପାରିନାହିଁ। ତ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ କ'ଣ ହେଇଛି? ଲୋକମାନଙ୍କ ମଧ୍ୟରେ ସମାନତା ଅଣାଯାଇ ପାରିନାହିଁ। ତ ଯେକୌଣସି ପ୍ରକାର ବିଶେଷ ସୁଖ ସୁବିଧାର ଅନୁପସ୍ଥିତି ହିଁ ସମାନତା। ତ ଯେକୌଣସି ପ୍ରକାରର ବିଶେଷ ସୁଖ ସୁବିଧାର ଅନୁପସ୍ଥିତି, ତାର ଅର୍ଥ କୌଣସି ଲୋକଙ୍କୁ ବିଶେଷ ପ୍ରକାର ସୁଖ ସୁବିଧା ଦିଆଯିବନି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତିକି ଲୋକେ ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ତ ସମସ୍ତଙ୍କୁ କ'ଣ ସମାନ ସୁବିଧା ସୁଯୋଗ ଦିଆଯିବ ଓ ଆଇନ ଆଗରେ ସମସ୍ତେ ସମାନ ରହିବାକୁ ବାଧ୍ୟ। ତ କାହାକୁ ତାର ଅର୍ଥ କୌଣସି ପ୍ରକାର ବିଶେଷ ସୁଖ ସୁବିଧାର ଅନୁପସ୍ଥିତି। ତ କୌଣସି ପ୍ରକାର ବିଶେଷ ସୁଖ ସୁବିଧା କାହାକୁ ଦିଆଯିବ ନାହିଁ। ତ ଅନ୍ୟ ପକ୍ଷରେ ଅସମାନତା କହିଲେ ସ୍ୱତନ୍ତ୍ର ସୁବିଧା ଓ ଅଧିକାରର ଉପସ୍ଥିତିକୁ ବୁଝାଏ। ତ ଅସମାନତା କହିଲେ ଯେକୌଣସି ବ୍ୟକ୍ତିକୁ ବା ଗୋଟିଏ ବ୍ୟକ୍ତିକୁ ଯଦି ସ୍ୱତନ୍ତ୍ର ସୁବିଧା ଓ ଅଧିକାର ଦିଆଯିବ, ତ ତାକୁ କୁହାଗଲା ଅସମାନତା। ସମାନତା ଗଣତନ୍ତ୍ରର ଅନ୍ୟତମ ସ୍ତମ୍ଭ ହେଲା ବେଳେ ଅସମାନତା ଗଣତନ୍ତ୍ରର ପରିପନ୍ଥୀ ନିଶ୍ଚିତ। ତ ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ସ୍ତମ୍ଭ ହେଲା ବେଳେ ଅସମାନତା ଗଣତନ୍ତ୍ରର ପରିପନ୍ଥୀ ନିଶ୍ଚିତ। ଆମ ଦେଶରେ ଜାତି, ବର୍ଣ୍ଣ, ଭାଷା, ଲିଙ୍ଗ, ଜନ୍ମ, ବାସସ୍ଥାନ, ସର୍ବୋପରି ଆର୍ଥିକ ସାମାଜିକ ସ୍ଥିତିକୁ ନେଇ ଅନେକ ଘଟଣାବଳୀ ଦୃଷ୍ଟିଗୋଚର ହେଉଛି। ତ ଆମ ଦେଶରେ ଜାତି ହଉ, ଧର୍ମ ହଉ, ବର୍ଣ୍ଣ, ଭାଷା, ଜନ୍ମ, ଲିଙ୍ଗ, ବାସସ୍ଥାନ ଓ ସର୍ବୋପରି ଆର୍ଥିକ ସାମାଜିକ ସ୍ଥିତିକୁ ନେଇ ଅନେକ ଘଟଣାବଳୀ ଦୃଷ୍ଟିଗୋଚର ହେଉଛି। ଆମ ଦେଶର ସରକାରଙ୍କ ଶତଚେଷ୍ଟା ସତ୍ତ୍ୱେ ସମାନ ଭାବେ ଅର୍ଥନୈତିକ ସୁଯୋଗ ସମସ୍ତଙ୍କୁ ମିଳିବା ସହ ଧନ ବା ସମ୍ବଳର ସମାନ ବଣ୍ଟନ ସମ୍ଭବ ହୋଇପାରି ନାହିଁ। ତ ଆମ ଦେଶର ସରକାରଙ୍କର ସବୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସମାନ ଭାବରେ ଆର୍ଥିକ ସୁଯୋଗ ସମସ୍ତଙ୍କୁ ମିଳିବା ସହ ଧନ ବା ସମ୍ବଳ ସମାନ ବଣ୍ଟନ ସମ୍ଭବ ହୋଇପାରି ନାହିଁ। ଧନୀ ଓ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ବଢ଼ି ବଢ଼ି ଚାଲିଛି ଓ ଲୋକଙ୍କ ଆୟ ଆଖିଦୃଶିଆ ତାରତମ୍ୟ ଗଣତନ୍ତ୍ର ପ୍ରତି ଉପହାସ। ତ ଲୋକଙ୍କର ମଧ୍ୟ ଆୟ ଆଖିଦୃଶିଆ ଭାବରେ ହେଇପାରୁନି। କୋଟିପତି ସଂଖ୍ୟା ବୃଦ୍ଧି ପାଇବା ସହ ତାଳ ଦେଇ ଗରିବ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତ ଯେଉଁଭଳି ଭାବରେ କ'ଣ କୋଟିପତିଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ସେଇ ସ୍ଥାନରେ ଗରିବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସାମାଜିକ କ୍ଷେତ୍ରରେ ଭାରତୀୟମାନେ ଏବେ ମଧ୍ୟ ପଛୁଆ। ସାମାଜିକ କ୍ଷେତ୍ରରେ ଯଦି କହିବା, ଭାରତୀୟମାନେ ଏବେ ମଧ୍ୟ ପଛୁଆ, ଅର୍ଥାତ୍ ଜାତିଭେଦ ଓ ଛୁଆଁ ଅଛୁଆଁ ଭେଦଭାବ ଆମ ସମାଜରୁ ଦୂର ହୋଇନାହିଁ। ତ ଅର୍ଥାତ୍ ଜାତିଭେଦ ଓ ଛୁଆଁ ଅଛୁଆଁ ଭେଦଭାବ ଏପର୍ଯ୍ୟନ୍ତ ଆମ ସମାଜରୁ ଦୂର ହୋଇନାହିଁ। ସାମ୍ବିଧାନିକ ନିର୍ଦ୍ଦେଶ ସତ୍ତ୍ୱେ ସ୍ଥଳ ବିଶେଷରେ ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଲିଙ୍ଗ ଆଦି ଆଧାରରେ ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବାର ଉଦାହରଣ ଦିଆଯାଇଛି। ତ ସାମ୍ବିଧାନିକର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସ୍ଥଳ ବିଶେଷରେ କ'ଣ ହୋଇଥାଏ? ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ, ଲିଙ୍ଗ ଆଦି ଆଧାରରେ ଲୋକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବାର ଉଦାହରଣ ଆମ ଦେଶରେ ପ୍ରାୟତଃ ଦେଖିବାକୁ ମିଳେ। ତ ଏଇଭଳିଆ ଯଦି ଗଣତାନ୍ତ୍ରିକ ଦେଶରେ ଅସମାନତା ଲାଗି ରହିବ, ଅସମାନତା ରହିଲେ ଗଣତାନ୍ତ୍ରିକ ଚେତନା ପ୍ରତିଫଳିତ ହେବ ନାହିଁ ଓ ସେଥିପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତ ଏଇଭଳିଆ ଭାବରେ ଅସମାନତା ଯଦି ଭାରତବର୍ଷରେ ଦୀର୍ଘ ସମୟ ଧରି ରହିବ, ତାହେଲେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାଟା ଆଗକୁ ବଢ଼ିପାରିବ ନାହିଁ। ତ ନେକ୍ସଟ ନମ୍ବର ପଏଣ୍ଟ ଅଛି ଆମର ନିରକ୍ଷରତା। 2 ନମ୍ବର ପଏଣ୍ଟ ଅଛି ଆମର ଇଲିଟରେସି ବା ନିରକ୍ଷରତା। ତ ଗଣତନ୍ତ୍ରର ସଫଳ କରିବା ପାଇଁ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ରହିଛି। ଶିକ୍ଷା ନାଗରିକମାନଙ୍କୁ ବିଚାରବନ୍ତ କରାଏ, ସେମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରାଇଥାଏ। ତ ଶିକ୍ଷା ନାଗରିକମାନଙ୍କୁ ବିଚାରବନ୍ତ କରାଏ, ସେମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଓ ଚେତନା ଜାଗ୍ରତ କରାଇଥାଏ। ଭାରତ ପରି ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିରକ୍ଷରତା ଗଣତନ୍ତ୍ରର ସଫଳତା ପାଇଁ ପଥରେ ଏକ ମହାନ ପ୍ରତିବନ୍ଧକ। ତ ଭାରତ ପରି ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିରକ୍ଷରତା ଗଣତନ୍ତ୍ରର ସଫଳତା ପଥରେ ଏକ ମହାନ ପ୍ରତିବନ୍ଧକ। ଏହାର ନିରାକରଣ ନହେଲେ ଗଣତାନ୍ତ୍ରିକ ଚେତନା ଜାଗ୍ରତ ହୋଇପାରିବ ନାହିଁ। ଲୋକମାନେ ଶିକ୍ଷିତ ନହେଲେ ସେମାନେ ଗଣତାନ୍ତ୍ରିକ ଶାସନରେ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯଦି ଶିକ୍ଷାର ପ୍ରସାର ହେଇପାରିଲାନି, ତାହେଲେ ଲୋକମାନେ କ'ଣ କରିବେ? ଗଣତାନ୍ତ୍ରିକ ଶାସନରେ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ମୋଟ ଉପରେ କହିବାକୁ ଗଲେ ନିରକ୍ଷରତା ହେତୁ ଗଣତାନ୍ତ୍ରିକ ବ୍ୟବସ୍ଥା ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ତ ନିରକ୍ଷରତା ହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାଟା ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଧର୍ମ ଭିତ୍ତିରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସାକ୍ଷରତା ହାର ଅନ୍ୟ ସମ୍ପ୍ରଦାୟ ତୁଳନାରେ କମ୍। ତ ଧର୍ମ ଭିତ୍ତିରେ ମଧ୍ୟ କ'ଣ ହେଇଛି? ଲୋକମାନଙ୍କର ସାକ୍ଷରତା ହାର ଅନ୍ୟ ସମ୍ପ୍ରଦାୟଙ୍କ ତୁଳନାରୁ ବହୁତ କମ୍। ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ତ ଏମାନଙ୍କର ସାକ୍ଷରତା ହାର ଅନ୍ୟ ସମ୍ପ୍ରଦାୟର ଲୋକଙ୍କର ସାକ୍ଷରତା ହାର ଠାରୁ ବହୁତ କମ୍। ପୁଣି ଦିଲ୍ଲୀ, ହରିୟାଣା, ବେଙ୍ଗଲ, ମହାରାଷ୍ଟ୍ର ପରି ବିକଶିତ ରାଜ୍ୟଗୁଡ଼ିକର ସାକ୍ଷରତା ହାର ଅଣବିକଶିତ ଯେପରି ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ଓଡ଼ିଶା ପରି ରାଜ୍ୟର ସାକ୍ଷରତା ହାର ଠାରୁ ଅଧିକ। ତ ବିକଶିତ ରାଜ୍ୟମାନଙ୍କର ସାକ୍ଷରତା ହାର ଅଣବିକଶିତ ରାଜ୍ୟମାନଙ୍କର ସାକ୍ଷରତା ଠାରୁ ଅଧିକ। ପୃଥିବୀର ସବୁଠାରୁ ଅଧିକ ନିରକ୍ଷର ଲୋକ ଭାରତରେ ବସବାସ କରନ୍ତି। ତ ଭାରତରେ ବିଭିନ୍ନ ପ୍ରକାର ପ୍ଲାନ୍, ପଲିସି, ଏଜୁକେସନ୍ ପଲିସି ହେଲେ ମଧ୍ୟ ପୃଥିବୀର ସବୁଠାରୁ ଅଧିକ ନିରକ୍ଷର ଲୋକେ ଭାରତରେ ହିଁ ବସବାସ କରନ୍ତି। ଏଣୁ ଉପରୋକ୍ତ ତାରତମ୍ୟ ଯୋଗୁଁ ଆମ ଦେଶରେ ଗଣତନ୍ତ୍ର ପ୍ରକ୍ରିୟା ମୂଲ୍ୟଯୁକ୍ତ ହେବା ବେଳେ ଅନ୍ୟ କେଉଁଟା ତାହା ମୂଲ୍ୟହୀନ। ତ ଏଣୁ ଉପରୋକ୍ତ ନିରକ୍ଷର ତାରତମ୍ୟ ଯୋଗୁଁ ଆମ ଦେଶରେ କେଉଁଟା ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ମୂଲ୍ୟଯୁକ୍ତ ହେଲା ବେଳେ ଆଉ କେଉଁଟା ମୂଲ୍ୟହୀନ ହୋଇପଡ଼ିଛି। ଏଣୁ ସାରା ଦେଶରେ ଶିକ୍ଷାର ପ୍ରଚାର ଓ ପ୍ରସାରକୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ତ ଏଣୁ ସାରା ଦେଶରେ ଶିକ୍ଷାର ପ୍ରଚାର ପ୍ରସାରକୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ଶିକ୍ଷାର ଗୁଣାତ୍ମକ ଦିଗ ପ୍ରତି ମଧ୍ୟ ସଚେତନ ରହିବାକୁ ହେବ। ତ ଶିକ୍ଷାର ଗୁଣାତ୍ମକ ଦିଗ ପ୍ରତି ମଧ୍ୟ ସଚେତନ ରହିବାକୁ ହେବ। ସମ୍ବିଧାନର 45, 45 ଧାରାରେ ଶିକ୍ଷାର ପ୍ରସାର ପାଇଁ 14 ବର୍ଷ ବୟସ। ତ ଧାରା 45ରେ କ'ଣ ଅଛି? 40, 45 ବର୍ଷ, ସରି, ସମ୍ବିଧାନର 45 ଧାରାରେ ଶିକ୍ଷାର ପ୍ରସାର ପାଇଁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। 2002 ମସିହାରେ ଭାରତରେ ଶିକ୍ଷାକୁ ମୌଳିକ ଅଧିକାର ହିସାବରେ ଗ୍ରହଣ କରାଯାଇ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଉଛି। ତ 2002 ମସିହାରେ ଭାରତରେ ଶିକ୍ଷାକୁ ମୌଳିକ ଅଧିକାର ହିସାବରେ ଗ୍ରହଣ କରାଯାଇ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଉଛି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଶିକ୍ଷାକୁ ସାର୍ବଜନୀନ କରିବାକୁ ଚେଷ୍ଟା କରାଯାଉଛି। ତେବେ ନିରକ୍ଷରତା ଦୂରୀକରଣ ପାଇଁ ନାରୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଦେଶର ଦୁର୍ଗମ, ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଶିକ୍ଷାନୁଷ୍ଠାନ ଖୋଲିବା ଦରକାର। ତ ଯଦି ଏଇଭଳିଆ ଭାବରେ ହେଇପାରେ, ତାହେଲେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଯେଉଁ ନିରକ୍ଷରତା ଆହ୍ୱାନ ଭାବରେ ଠିଆ ହେଇଛି, ତାହା କିଛିଟା ମାତ୍ରାରେ ଦୂର ହେଇପାରିବ। ତ ନେକ୍ସଟ ନମ୍ବର ପଏଣ୍ଟ ଅଛି ଆମର ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ତ ଆଞ୍ଚଳିକତାବାଦ କହିଲେ କ'ଣ ବୁଝୁଛ? ନିଜ ଅଞ୍ଚଳକୁ ବା ଗୋଟିଏ ଅଞ୍ଚଳକୁ ଅହେତୁକ ଭଲ ପାଇ ବସିବା ବା ଅହେତୁକ ପ୍ରେମ ଓ ଆକର୍ଷଣକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ଏହା ଅନ୍ୟ ଅଞ୍ଚଳ ପ୍ରତି ଘୃଣା, ବିଦ୍ୱେଷ, ଶତ୍ରୁ ମନୋଭାବ ପୋଷଣକୁ ଆଞ୍ଚଳିକତାବାଦ ମଧ୍ୟ କୁହାଯାଇଥାଏ। ତ ଯେତେବେଳେ କ'ଣ କି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଲୋକଙ୍କ ମନରେ ଭଲ ପାଇବା ପଳେଇ ଆସେ, ତ ଅବଭିୟସଲି ଅନ୍ୟ ଅଞ୍ଚଳ ପ୍ରତି କ'ଣ ଆସିଥାଏ? ଘୃଣା ଭାବ ସୃଷ୍ଟି ହୋଇଥାଏ। ଘୃଣା, ବିଦ୍ୱେଷ, ଶତ୍ରୁଭାବ ମନୋଭାବ ପୋଷଣକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ଏହା ଏପରି ଏକ ମନୋଭାବ ଯାହା ଦେଶବାସୀଙ୍କ ମନରେ ପର ଆପଣା ମନୋଭାବ ସୃଷ୍ଟି କରିଥାଏ। ତ ଏହା ଏପରି ଏକ ମନୋଭାବ ଯାହା ଦେଶବାସୀଙ୍କ ମନରେ ପର ଆପଣା ମନୋଭାବ ସୃଷ୍ଟି କରି ରାଜ୍ୟ ରାଜ୍ୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିଥାଏ। ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ରାଜ୍ୟକୁ ଆମେ ଯେତେବେଳେ ଭଲ ପାଇ ବସିବା, ଅବଭିୟସଲି ଆମ ଅନ୍ୟ ରାଷ୍ଟ୍ର ପ୍ରତି ଘୃଣା ଭାବ ସୃଷ୍ଟି ହେବ। ତ ସେଇଠୁ କ'ଣ ହେଉଛି କି ରାଜ୍ୟ ରାଜ୍ୟ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି ହୁଏ ଓ ପର ଆପଣା ମନୋଭାବ ସୃଷ୍ଟି ହୋଇଥାଏ। ଆଞ୍ଚଳିକତାବାଦ ବା ଆଞ୍ଚଳିକ ମନୋଭାବ ପରୋକ୍ଷ ଅଥବା ପ୍ରତ୍ୟକ୍ଷ ଭାବରେ ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ତ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ଆଞ୍ଚଳିକତାବାଦ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଗୋଟେ ବିରାଟ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। ଆଞ୍ଚଳିକତାବାଦ ଯଦି ଉଗ୍ର ରୂପ ନେଲା ବା ଗଣତାନ୍ତ୍ରିକ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଆଞ୍ଚଳିକତାବାଦ ଯଦି ଉଗ୍ର ରୂପ ନେଲା, ତ ଗଣତାନ୍ତ୍ରିକ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ସୁତରାଂ ଅସମତୁଲ ବିକାଶ, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ଭାଷାଗତ ବିଭେଦତା ତଥା ଭୂମିପୁତ୍ର ନୀତି, ସାମାଜିକ ଓ ସାଂସ୍କୃତିକ ବିଭିନ୍ନତା ଯୋଗୁଁ ଅନେକ ସମୟରେ ଭାରତବର୍ଷରେ ଆଞ୍ଚଳିକ ମନୋଭାବ ସୃଷ୍ଟି ହୋଇଥାଏ। ତ ଯଦି ଆଞ୍ଚଳିକତାବାଦଟା ଉଗ୍ର ରୂପ ନେଲା, ତ ସିଏ କ'ଣ ହୋଇଥାଏ? ରାଷ୍ଟ୍ରଠାରୁ ବିଚ୍ଛିନ୍ନ ହେବାକୁ ଦାବି କରିଥାଏ। ବୁଝିହେଲା ନା? ଯଦି ଅସମତୁଲ ବିକାଶ ରହିବ, କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିବ, ଭାଷାଗତ ବିଭେଦତା ରହିବ, ଭୂମିପୁତ୍ର ନୀତି ଯଦି ରହେ, ସାମାଜିକ ସାଂସ୍କୃତିକ ବିଭିନ୍ନତା ଯୋଗୁଁ ଅନେକ ସମୟରେ ଭାରତବର୍ଷରେ ଆଞ୍ଚଳିକତା ମନୋଭାବ ସୃଷ୍ଟି ହୋଇଥାଏ। ତା ସହିତ ଆନ୍ତଃରାଜ୍ୟ ସୀମା ବିବାଦ, ନଦୀ ଜଳ ବଣ୍ଟନ, ପୂର୍ଣ୍ଣ ରାଜ୍ୟ ତଥା ରାଜ୍ୟ ମଧ୍ୟରେ ସ୍ୱାୟତ୍ତତା ଦାବି ହେଉଛି ଆଞ୍ଚଳିକତାବାଦର ବିଭିନ୍ନ ପ୍ରକାର ସ୍ୱରୂପ। ବେଳେବେଳେ ଆଞ୍ଚଳିକତା ମନୋଭାବ ଉଗ୍ର ରୂପ ନେଇ ବିଚ୍ଛିନ୍ନତାବାଦୀ ପରିଣତ ହୁଏ। ତ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦୀ। ଉଗ୍ର ଆଞ୍ଚଳିକ ମନୋଭାବ ଯୋଗୁଁ ଦେଶର ଶାନ୍ତି, ମୈତ୍ରୀ, ଏକତା ଭଙ୍ଗ ହେଉଛି। ତ ଉଗ୍ର ଆଞ୍ଚଳିକ ମନୋଭାବ ଯୋଗୁଁ ଦେଶର ଶାନ୍ତି, ମୈତ୍ରୀ ଓ ଏକତା ଭଙ୍ଗ ହେଉଛି ଓ ଗଣତାନ୍ତ୍ରିକ ବ୍ୟବସ୍ଥା ବିପଦମୁଖୀ ହେଉଛି ଓ ଗଣତାନ୍ତ୍ରିକ ବ୍ୟବସ୍ଥାଟା ବିପଦମୁଖୀ ହେଉଛି। ଆଞ୍ଚଳିକତାକୁ ଆଧାର କରି ବିଭିନ୍ନ ରାଜନୈତିକ ଦଳମାନ ଗଠନ ଗଠିତ ହେଉଛି। ଏହି ଦଳମାନେ ଆଞ୍ଚଳିକତାକୁ ଭିତ୍ତି କରି ଭୋଟରମାନଙ୍କୁ ପ୍ରଭାବିତ କରିଥାନ୍ତି। ତ ଏଇ ଯେଉଁ ଆଞ୍ଚଳିକ ତାକୁ ଆଧାର କରିକି ବିଭିନ୍ନ ପ୍ରକାର ରାଜନୈତିକ ଦଳମାନ ଗଠିତ ହେଉଛି। ଏହି ଦଳମାନେ ଆଞ୍ଚଳିକତାବାଦକୁ ଭିତ୍ତି କରି ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି, ଯାହା ଅନେକ ସମୟରେ ଜାତୀୟ ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟି କରୁଛି। ଜାତୀୟ ସଂହତିକୁ ସୁଦୃଢ଼ କରିବା ପାଇଁ ତଥା ଭାରତୀୟ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଆଞ୍ଚଳିକତାବାଦର ବିଷ ପ୍ରକ୍ରିୟାକୁ ବିଲୋପ କରାଯିବା ଦରକାର। ତ ଜାତୀୟ ସଂହତିକୁ ଯଦି ଆମେ ସୁଦୃଢ଼ କରିବାକୁ ଚାହୁଁଛେ, ତାହେଲେ ଆଞ୍ଚଳିକତାବାଦକୁ ପୁରାପୁରି ଦେଶରୁ ହଟାଇବାକୁ ପଡ଼ିବ। ତ ନେକ୍ସଟ ନମ୍ବର ପଏଣ୍ଟ ଅଛି ନକ୍ସଲ ସମସ୍ୟା। ତ ନକ୍ସଲ ସମସ୍ୟା ସମ୍ପ୍ରତି ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟ ଏକ ବଡ଼ ସମସ୍ୟା ହିସାବରେ ଉଭା ହୋଇଛି। 1967 ମସିହାରେ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା। ତ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା। ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲାର ନକ୍ସଲବରୀଠାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ପଶ୍ଚିମବଙ୍ଗର ନକ୍ସଲବରୀ ଗାଁରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଏହାର ମୁଖ୍ୟ ପୁରୋଧା ଥିଲେ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ତ ଏହାର ମୁଖ୍ୟ ପୁରୋଧା ଥିଲେ କିଏ? କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ତ କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା? 1967 ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା, ପଶ୍ଚିମବଙ୍ଗର ନକ୍ସଲବରୀ ଗାଁରେ। ନକ୍ସଲମାନେ କ୍ରମେ ଓଡ଼ିଶା, ବର୍ତ୍ତମାନ ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ବର୍ତ୍ତମାନ ଓ ବର୍ତ୍ତମାନର ଆନ୍ଧ୍ରପ୍ରଦେଶରେ ନିଜର କାୟା ବିସ୍ତାର କରିସାରିଛନ୍ତି। ବର୍ତ୍ତମାନ ନକ୍ସଲବାଦ ଅପେକ୍ଷା ମାଓବାଦ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ପାଇଁ ବଡ଼ ସମସ୍ୟା ହେଲେ ହେଁ ନକ୍ସଲବାଦ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ମାଓବାଦ ଆଉ ନକ୍ସଲବାଦ ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ଗୋଟେ ବିରାଟ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ନକ୍ସଲବାଦୀମାନେ ପଶ୍ଚିମବଙ୍ଗର ବାଂଲାର ଉତ୍ତରାଂଶର ଜମି ମାଲିକଙ୍କ ବିରୁଦ୍ଧରେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ନକ୍ସଲବାଦୀମାନେ ପଶ୍ଚିମବଙ୍ଗର ବାଂଲାର ଉତ୍ତରାଂଶରେ ଜମି ମାଲିକଙ୍କ ବିରୁଦ୍ଧରେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ। ହତ୍ୟା, ଲୁଣ୍ଠନ ଏହି ଆନ୍ଦୋଳନର ମୁଖ୍ୟ ଅସ୍ତ୍ର ଥିଲା। ତ ହତ୍ୟା ଓ ଲୁଣ୍ଠନ ଏହି ଆନ୍ଦୋଳନର ମୁଖ୍ୟ ଅସ୍ତ୍ର ଥିଲା। ଓଡ଼ିଶାର କାହ୍ନୁ ସନ୍ୟାଲ ଓ ନାଗଭୂଷଣ ପଟ୍ଟନାୟକ ଆଦି ଏହି ନକ୍ସଲ ନେତା ଏହି ଆନ୍ଦୋଳନକୁ ପରିଚାଳନା କରୁଥିଲେ। ତ ଓଡ଼ିଶାର କାହ୍ନୁ ସନ୍ୟାଲ ଓ ନାଗଭୂଷଣ ପଟ୍ଟନାୟକ ଆଦି ନକ୍ସଲ ନେତା ଏହି ଆନ୍ଦୋଳନକୁ ପରିଚାଳିତ କରୁଥିଲେ। ଗଣତନ୍ତ୍ର ହିଂସାର ଘୋର ବିରୋଧ। ଗଣତନ୍ତ୍ର କ'ଣ କରିଥାଏ? ହିଂସାର ଘୋର ବିରୋଧ କରିଥାଏ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଗ୍ରହଣ କରିଥାଏ। ମାତ୍ର ନକ୍ସଲବାଦ ବିପ୍ଳବାତ୍ମକ ଆନ୍ଦୋଳନକୁ ନିଜସ୍ୱ ମଣେ। ତ ନକ୍ସଲବାଦ ବିପ୍ଳବାତ୍ମକ ଆନ୍ଦୋଳନକୁ ନିଜସ୍ୱ ମଣେ। ଏଣୁ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ପ୍ରକ୍ରିୟା ପ୍ରତି ନକ୍ସଲବାଦ ଏକ ବଡ଼ ବିପଦ। ଏଣୁ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ପ୍ରକ୍ରିୟା ପ୍ରତି ନକ୍ସଲବାଦ ଗୋଟେ ବଡ଼ ବିପଦ ଭାବରେ ଠିଆ ହେଇଛି। ତ ନେକ୍ସଟ ରହିଲା ଆମର ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା, ଜେଣ୍ଡର ଇନ୍ଇକ୍ୱାଲିଟି। ଲିଙ୍ଗଗତ ଅସମାନତା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟ ଏକ ଆହ୍ୱାନ। ତ ଲିଙ୍ଗଗତ ଅସମାନତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ। ଲିଙ୍ଗଗତ ଅସମାନତାର ଅର୍ଥ ହେଉଛି ଲିଙ୍ଗ ଦୃଷ୍ଟିରୁ, ଜେଣ୍ଡର ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବା, ଆର୍ଥିକ, ରାଜନୈତିକ ସଶକ୍ତିକରଣ କ୍ଷେତ୍ରରେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଅସମାନତା। ତ ଆର୍ଥିକ ହଉ, ସାମାଜିକ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ରାଜନୈତିକ ସଶକ୍ତିକରଣ କ୍ଷେତ୍ରରେ ହଉ, ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଅସମାନତାକୁ ଆମେ ଲିଙ୍ଗଗତ ଅସମାନତା ବୋଲି କହିବା। ସିମ୍ପଲ ଅର୍ଥରେ ଯଦି କହିବା, ନାରୀ ଓ ପୁରୁଷଙ୍କ ମଧ୍ୟରେ ଯେଉଁ ଭେଦଭାବ ସୃଷ୍ଟି ହୁଏ, ତାକୁ ଆମେ ଲିଙ୍ଗଗତ ଅସମାନତା ବୋଲି କହିଥାଉ। ଯଦିଓ ଭାରତୀୟ ସ୍ୱାଧୀନ ସରି ଭାରତୀୟ ସମ୍ବିଧାନ ଉଭୟ ମହିଳା ଓ ପୁରୁଷମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛି, ମାତ୍ର ପୁରୁଷମାନଙ୍କ ପରି ମହିଳାମାନେ ପ୍ରଗତି କରିପାରିନାହାନ୍ତି। ସେମାନଙ୍କୁ ସ୍ୱାଧୀନତା ସୀମିତ ଓ ସଂକୁଚିତ। ସ୍ୱାଧୀନତା ସେମାନଙ୍କର କ'ଣ? ସୀମିତ ଆଉ ସଂକୁଚିତ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କର୍ମ ନିଯୁକ୍ତି ହଉ, ରାଜନୈତିକ କ୍ଷମତା ହାସଲ କରିବା କ୍ଷେତ୍ରରେ ନାରୀମାନେ ଆଜି ପୁରୁଷମାନଙ୍କ ଠାରୁ ପଛୁଆ। ନାରୀମାନେ କେବଳ ପଛୁଆ ନୁହନ୍ତି, ସାମାଜିକ ସ୍ତରରେ ସେମାନେ ଅବହେଳିତ, ଅତ୍ୟାଚାରିତ, ଉପେକ୍ଷିତ ଓ ଶୋଷିତ। ତ ସାମାଜିକ କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହଉ, ସେମାନେ ଆଜି ଅବହେଳିତ, ଅତ୍ୟାଚାରିତ, ଉପେକ୍ଷିତ ଓ ଶୋଷିତ। ମୋଟ ଉପରେ କହିବାକୁ ଗଲେ ପୁରୁଷ ପ୍ରଧାନ ପୁରୁଷ ପ୍ରାଧାନ୍ୟ ନୀତି, ସାମାଜିକ ପରମ୍ପରା, ରୀତିନୀତି, ବାଛ ବିଚାର ଯୋଗୁଁ ମହିଳାମାନେ ଦୀର୍ଘ ଦିନ ଧରି ଅବହେଳିତ ଶିକାର ହୋଇ ହେଉଛନ୍ତି। ତ ମୋଟ ଉପରେ ଯଦି କହିବାକୁ ଗଲେ, ପୁରୁଷ ପ୍ରଧାନ ନୀତି ହଉ, ସାମାଜିକ ପରମ୍ପରା ହଉ, ରୀତିନୀତି ଓ ବାଛ ବିଚାର ଯୋଗୁଁ ମହିଳାମାନେ ଦୀର୍ଘ ଦିନ ଧରି ଅବହେଳାର ଶିକାର ହୋଇପାରୁଛନ୍ତି, ତ ହୋଇ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଜୀବନଯାପନ କରୁଛନ୍ତି। ତ ଏମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ବୋଲି ମଧ୍ୟ କୁହାଯାଏ। ଅବଶ୍ୟ ଲିଙ୍ଗଗତ ବୈଷମ୍ୟତାକୁ ଦୂର କରିବାକୁ ଭାରତୀୟ ସମ୍ବିଧାନରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଧାରା 15ରେ ଲିଙ୍ଗଗତ ବୈଷମ୍ୟକୁ, ତ ଧାରା 15ରେ ଲିଙ୍ଗଗତ ବୈଷମ୍ୟତାକୁ ବିଲୋପ କରାଯାଇଛି। ସେହିପରି ସମ୍ବିଧାନର ଧାରା 16 ଅନୁସାରେ ଉଭୟ ପୁରୁଷ ଓ ମହିଳାମାନଙ୍କୁ ସରକାରୀ ଚାକିରିରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଉପରୋକ୍ତ ତଥ୍ୟ ଆମ ଦେଶର ଲିଙ୍ଗଗତ ବୈଷମ୍ୟତାକୁ ସୂଚାଉଅଛି। ଏହିସବୁ ଦୂର ନହେଲେ ଗଣତାନ୍ତ୍ରିକ ପ୍ରକ୍ରିୟା ସମସ୍ତଙ୍କୁ ନ୍ୟାୟ ଦେଇପାରିବ ନାହିଁ। ତ ଇଏ ରହିଲା ଆମର ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ।